ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଆଜି ଥିଲା ଗୋପୁର ବର୍ଥଡ଼େ, ମାନେ ଏଇ ଦିନ ଗୋପୁ ଫାଷ୍ଟ ମୋ ପୁଅ ହେଇକିରି ଆସିଥିଲା। ଆଜି ଘରେ ସେମିତି କିଛି ସ୍ପେଶାଲ୍ ହୋଇନଥିଲା। ଜନ୍ମାଷ୍ଟମୀରେ ଆମର ପୂଜାପାଠ ହୁଏ ଆଉ ଏଇ ଦିନ ସେମିତି ଘରେ ପାଳନ କରିଦେଉ। ତାପରେ ଘରେ ଏଇ ଛୋଟ ଛୋଟ ପିଲାଙ୍କ ଲାଗି ସେମିତି କିଛି କରିହେଉନି। ଆଜ୍ ୟୁଜୁଆଲ୍ ସବୁଦିନ ଭଳି ଘର କାମ ଚାଲିଥିଲା। ସକାଳ ଭୋଗରେ କ୍ଷୀରି, ପିଠା, ମିଠା ହୋଇଥିଲା। ଆମେ ସମସ୍ତେ ବ୍ରେକଫାଷ୍ଟ ସାରି ଚାଲି ଆସିଥିଲୁ ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ବାବୁକୁ ଏଇଭଳି ସବୁଦିନ ମ୍ୟାନେଜ୍ କରିବାକୁ ପଡ଼େ, କାମ ସହିତ ତାକୁ ବି କାମରେ ଲଗେଇବାକୁ ପଡ଼େ। ଆଉ ଏଠି ଦୁଇ ଜଣଙ୍କର କାରନାମା ଦେଖନ୍ତୁ କ'ଣ ଚାଲିଛି। ଲାଡ଼ୁ ଜନ୍ମରୁ ବୋଟଲରେ ଖାଇନି କି ପିଇନି, ସେଥିଲାଗି ବାହାରକୁ ଗଲେ ଟିକେ ହଇରାଣ ହେବାକୁ ପଡ଼ୁଛି। ଅଭ୍ୟାସ ପାଇଁ ମୁଁ ତାକୁ ଧରେଇଛି, ଆଉ ଜଣେ ତାକୁ ଜବରଦସ୍ତି ପାଟିରେ ପୁରେଇବାରେ ବ୍ୟସ୍ତ। ଏଇଭଳି ଦୁଇ ଜଣଙ୍କ ଭିତରେ ସବୁବେଳେ ଖେଳ ଚାଲିଥାଏ। ଭିଡ଼ିଓ କରି କରିକି ଟାଇମ୍ ସରିଯିବ, ହେଲେ ତାଙ୍କର ଖେଳ ହିଁ ସରିବନି। ଏସବୁ ପରେ ମୁଁ ଚାଲିଲି ଖରାବେଳର ଭୋଗ ପ୍ରସ୍ତୁତ କରିବା ପାଇଁ। କିଛି ସ୍ପେଶାଲ୍ ନଥିଲା, ହେଲେ ଯାହା କରିଥିଲି ସବୁ ଶ୍ରଦ୍ଧାରେ କରିଥିଲି। ତାପରେ ଠାକୁର ଆଉ ଗୋପୁଙ୍କ ପାଖରେ ଭୋଗ ଲଗେଇଥିଲି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଛୋଟ ଛୋଟ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏସବୁ ମୋତେ ଆଗକୁ ବଢ଼ିବାକୁ ଏନକରେଜ୍ କରିବ। ରହିଲି, ଜୟ ଶ୍ରୀକୃଷ୍ଣ।